ସୁମଧୁର ସଙ୍ଗୀତ ତାଙ୍କ କଣ୍ଠରୁ ଝରି ପଡ଼ିଲେ ଦର୍ଶକ ବିମୋହିତ ହୋଇଯାଆନ୍ତି। ସଙ୍ଗୀତକୁ ଆପଣେଇ ନେଇଥିବା ଜଣେ କଣ୍ଠଶିଳ୍ପୀ ସିଏ, ସଙ୍ଗୀତ ପାଇଁ ସେ ସମର୍ପିତ। ତେବେ ଏତେ ସୁନ୍ଦର ନାଁଟି ଆପଣଙ୍କର, କିନ୍ତୁ ଯେତେବେଳେ ଆମେ ଆପଣଙ୍କ ଗୀତ ଗୁଡ଼ାକ ଶୁଣୁଥିଲୁ ସେତେବେଳେ ଆପଣଙ୍କର ନିକି ନାଁଟା ଥିଲା, ତ ଆପଣ କଣ୍ଠଶିଳ୍ପୀ ଭାବରେ ନିକି ଭାବରେ ଜଣାଶୁଣା, ଆଉ ଏଇଟା ଆପଣଙ୍କର ଭଲ ନାଁ ନା ଆଉ କ'ଣ ଅଛି? ଦିନ ଗଲା ଗଣି ଗଣି ଲୋ ରସିକମଣି, ଚୋରାରେ ଦିଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି। ତୁଳସୀ ପତରେ ଚଳୁ ଧରୁ ଧରୁ, ତୁଳସୀ ପତରେ ଚଳୁ ଧରୁ ଧରୁ, ଭେଟ ହେଲା ବିଣୁ ପାଣି ଲୋ ରସିକମଣି। ଛୁଆଟେ ବେଳୁ ଗୀତ ଆମର ଷ୍ଟାର୍ଟ ହେଇଥିଲା। ବାକି ମୁଁ ବେଶୀ ସ୍କୋପ୍ ପାଇଲି ଆଫ୍ଟର ମ୍ୟାରେଜ୍, ତ ଭଗବାନଙ୍କ ଆଶୀର୍ବାଦରୁ ସପୋର୍ଟିଭ୍ ଫ୍ୟାମିଲି ପାଇଲି, ଶାଶୁ ଶ୍ୱଶୁର ହଜବ୍ୟାଣ୍ଡ ସପୋର୍ଟ କଲେ ମୋ ମ୍ୟୁଜିକ୍କୁ, ସେଥିପାଇଁ ପ୍ରଭୁଙ୍କ ଦେହରୁ ଚାଲିଛି। ଆଗରୁ ଗୀତ ଶିଖୁଥିଲେ କିନ୍ତୁ ଶାଶୁଘର ଆସିଲା ପରେ ବେଶୀ ସ୍କୋପ୍ ମିଳିଲା, କ'ଣ କେମିତି ଛାଡ଼ି ଦେଇଥିଲେ ସ୍କୋପ୍ ମିଳିଲା? ପାଠ ପଢ଼ା ପାଇଁ ଟିକେ ଡିସକଣ୍ଟିନ୍ୟୁ ହେଇଗଲା ମ୍ୟୁଜିକ୍ଟା। ଆପଣ ଯେତେବେଳେ ଗୀତ ଗାଉଥିଲେ, ତାପରେ ଯେତେବେଳେ ଆପଣଙ୍କର ବାହାଘର ହେଲା, ସେମାନଙ୍କୁ ଆପଣଙ୍କୁ କହିଥିଲେ କି ଆପଣଙ୍କ ଘର ଲୋକ କହିଥିଲେ କି ମୁଁ ଗୀତ ଗାଉଛି ତାକୁ କଣ୍ଟିନ୍ୟୁ ରଖିବି? ନା ନା, ଟୋଟାଲ ସେମାନେ ଜାଣିନଥିଲେ। ଏମିତି ଆମେ ଘରକୁ ଦିନେ ବୁଲିବାକୁ ଯାଇଥିଲୁ, ହାରମୋନିୟମ ଦେଖିଲେ, କହିଲେ କି ହାରମୋନିୟମ କାହାର? ମୁଁ କହିଲି ଏଇଟା ମୋର। ନା ଗୀତ ଫିତ ଗାଓ ଯଦି ତାହେଲେ ଗୀତଟା ଡିସକଣ୍ଟିନ୍ୟୁ କାହିଁ ହେଇଛି? ଆମେ ନେଇଯିବା ହାରମୋନିୟମ, ଆମେ ଆମ ସେଠି ଘରେ ଠିକ କଣ୍ଟିନ୍ୟୁ ଚାଲିଛି। ମୋ ମନ ଅଗଣାରେ ସୁନ ଫୁଲ ଫୁଟିଲା, ସେ ଫୁଲ ପାଖୁଡ଼ାରେ ସାତ ରଙ୍ଗ ଲାଗିଲା। ଫୁଲର ଖବର ନେଇ ପବନ ବହିଲା, ସେ ପବନରେ ମିଠା ମହକ ଖେଳିଲା, ଖେଳି ଖେଳି ଗଲା ଶ୍ରାବଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।